ପ୍ରୋବ୍ଲେମ୍ ହେଲା କ'ଣ ନା, କାଲି ଯେତେବେଳେ ମୁଁ ଏଜ୍ ସରିଲା ପରେ ମୁଁ ଥାନାକୁ ଗଲି, ଥାନାରେ ସେମାନେ ଏଭ୍ରିବଡ଼ି ଇଜ୍ ଲାଫିଙ୍ଗ, ଦେ ନୋ ଦ୍ୟାଟ୍ କି ସାଇବର କ୍ରାଇମ୍ ଇଜ୍ ଅ ଭେରି ପ୍ରୋସେସ୍, ରେଗୁଲାର ପ୍ରୋସେସ୍, କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏବଂ ସେମାନେ ବହୁତ ଖୁସିରେ କହୁଛନ୍ତି କି ସାର୍ ଏ ପଇସା ଗଲା, ଆପଣଙ୍କର ଆଉ ମିଳିବ ନାହିଁ। ଅଭିଯୋଗକାରୀଙ୍କୁ ପୋଲିସର ହତାଦର, ସାଇବର ଠକେଇ ନା ଶୁଣିଲେ ହସି ଉଡ଼ାଇ ଦେଉଛି ପୋଲିସ। କମିଶନରେଟ୍ ପୋଲିସ ନାଁରେ କିଛି ଏଭଳି ଅଭିଯୋଗ ଆଣିଛନ୍ତି ସାଇବର ଠକେଇର ଶିକାର ହୋଇଥିବା ଜଣେ ବ୍ୟକ୍ତି। ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ 1,00,000 ଟଙ୍କାରୁ ଅଧିକ ଗାଏବ ହୋଇଯିବା ପରେ ବ୍ୟାକୁଳ ହୋଇ ଚନ୍ଦ୍ରଶେଖରପୁର ଥାନାକୁ ଦୌଡ଼ିଥିଲେ କେଜିଆଇ କଲେଜ ଅଧ୍ୟକ୍ଷ ଦେବିତୋଷ ଆଚାର୍ଯ୍ୟ। ହେଲେ ସେଠାରେ ତାଙ୍କ ଅଭିଯୋଗ ଶୁଣିବା ତ ଦୂରର କଥା, ଟଙ୍କା ଆଉ ଫେରି ପାଇବନି ବୋଲି ଥଟ୍ଟା କରିଥିଲେ କିଛି ପୋଲିସ ଅଧିକାରୀ। ଥାନାରୁ ସହାୟତା ନ ମିଳିବାରୁ ଯେତେବେଳେ ଭୁବନେଶ୍ୱର ସାଇବର ସେଲ୍କୁ ସେ ଆସିଥିଲେ ସେଠାକାର ଚିତ୍ର କିଭଳି ଥିଲା ଥରେ ଶୁଣି ନିଅନ୍ତୁ। ତାପରେ ରାତିରେ ଆରାଉଣ୍ଡ 9:15 to 9:30 ମୁଁ ଆସିଲି ଏଠି। ଆସିଲା ବେଳକୁ ପୁରା ଶୂନଶାନ, ଅନ୍ଧାର, କୁକୁର ବୁଲୁଛନ୍ତି ସବୁ ଫ୍ଲୋର୍ରେ। ମୁଁ ଦେଖିଲା ବେଳକୁ କୁକୁର ଶୋଇଛନ୍ତି, ଗୋଡ଼ଉଛନ୍ତି, ଆଉ ନୋବଡ଼ି ୱାଜ୍ ଦେୟାର, ପୁରା ଭୂତ ବଙ୍ଗଲା, ଇଏ ତାଲା ପଡ଼ିଛି। ଯେଉଁମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ ଗୋଟେ ଅନୁଶାସନର, ସେମାନେ ଯଦି ଗୋଟେ କମ୍ପ୍ଲେନାଣ୍ଟ ଯିଏକି ହରେଇଛି ଟଙ୍କାପତ୍ର ତାକୁ ଯଦି ଏମିତି ଟାଇପ୍ର ରେସ୍ପନ୍ସ ଦେବେ ଗାଇଡ଼ କରିବା ବଦଳରେ, ତ ସେ ଲୋକଟି ତାର ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ରହିବ। ଦେବିତୋଷଙ୍କ ସହ ହୋଇଥିବା ସାଇବର ଠକେଇ ସମ୍ପୂର୍ଣ୍ଣ ନୂଆ ତରିକାରେ ହୋଇଥିଲା। ନା ଓଟିପି ଦେଇଥିଲେ, ନା କୌଣସି ବ୍ୟାଙ୍କ ତଥ୍ୟ। ହେଲେ ଆଧାର କାର୍ଡ ଓ ପ୍ୟାନ୍ କାର୍ଡର ତଥ୍ୟ ୱେବସାଇଟ୍ରେ ଅପଲୋଡ୍ କରୁ କରୁ ଆକାଉଣ୍ଟ ଖାଲି ହୋଇଯାଇଥିଲା। କଲେଜର ବିଦ୍ୟୁତ୍ ବିଲ୍ ପୈଠ କରିବାକୁ ଦେବିତୋଷଙ୍କ ପାଖକୁ ମେସେଜ୍ ଆସିଥିଲା। ମେସେଜ୍ରେ ଥିବା ନମ୍ବରରେ କଲ୍ କରିବା ପରେ କିପରି ଟଙ୍କା ପୈଠ କରିବେ ତାର ପ୍ରକ୍ରିୟା ବୁଝାଇଥିଲା ସାଇବର ଲୁଟେରା। ତେବେ ଲୁଟେରା ପ୍ରସ୍ତୁତ କରିଥିବା ଫେକ୍ ୱେବସାଇଟ୍ରେ କିଛି ତଥ୍ୟ ଅପଲୋଡ୍ କରିବା ପରେ ଆକାଉଣ୍ଟରୁ ଟଙ୍କା କଟିବା ଆରମ୍ଭ ହେଲା। ଆଧାର ନମ୍ବର ଆଉ ପ୍ୟାନ୍ ନମ୍ବର, ହଁ, ବିକଜ୍ ସେମାନେ ଦେଖନ୍ତୁ ମୋର ଏଥିରେ ଅଲରେଡ଼ି ମାନେ କଷ୍ଟମର ନେମ୍ ବା କନଜ୍ୟୁମର ଆଇଡ଼ି ଆଣ୍ଡ ଏଭ୍ରିଥିଙ୍ଗ ଇଜ୍ ରିଫ୍ଲେକ୍ଟିଂ। ଆଇ ଓନ୍ଲି ଗିଭେନ୍ ଦ କନଜ୍ୟୁମର ଆଇଡ଼ି, ତାପରେ ସେ ନେମ୍ ଆଉ ରେଜିଷ୍ଟର୍ଡ ଫୋନ୍ ନମ୍ବର ଆଣ୍ଡ ଏଭ୍ରିଥିଙ୍ଗ ଦେ ମଷ୍ଟ ହାଭ୍ କ୍ଲୋନ୍ଡ। ବିଧାନସଭା ତଥ୍ୟ କହୁଛି ଯେତିକି ଠକେଇ ହେଉଛି ତାହାର 1% ବି କମ୍ ଟଙ୍କା ଫେରସ୍ତ ହେଉଛି। ଏଭଳି ସ୍ଥିତିରେ ରାତିରେ ସାଇବର ଥାନାର ସେଲ୍ର ବାସ୍ତବ ଚିତ୍ର ଓ ଠକେଇର ଶିକାର ବ୍ୟକ୍ତିଙ୍କ ପ୍ରତି ପୋଲିସର ବ୍ୟବହାର, ଠକେଇ ରୋକିବାକୁ କେମିତି ଚେଷ୍ଟା ଚାଲିଛି ତାହା ପଦାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।